ମୁଁ ଆପଣ ସଭିଙ୍କ ପ୍ରିୟ ପବିତ୍ର ବହୁତ ଦିନର ବିରୋଧ ପରେ ଆଜି ମୁଁ ଗୋଟେ ଭ୍ଲଗ ବନେଇବା ଯାଉଛି। ମୋତେ ଆଉ ୟୁଟ୍ୟୁବରେ ଭ୍ଲଗ ବନେଇବାକୁ ଇଚ୍ଛା ଲାଗୁନଥିଲା, କାରଣ ବହୁ ଜଣ ବହୁ କଥା ମୋତେ କହିଥିଲେ। ସେଥିପାଇଁ ମୁଁ ଭ୍ଲଗ ଛାଡ଼ିଦେଲି। ତାପରେ ମୁଁ ସର୍ଟ ଭିଡ଼ିଓ ଯାକ ବନାଉଥିଲି। ସେ ଆଜି ଗୋଟେ ମୋର ଭାଇ ଗୋଟେ କହିଲେ ଆଜି ସୋମବାରଟା ସି ମନ୍ଦିର ବିଷୟରେ ଗୋଟେ ଭ୍ଲଗ କରିବୁ। ମୁଁ ଭ୍ଲଗ କରିବାକୁ ମନ ଲାଗୁନଥିଲା, କିନ୍ତୁ କରିବାକୁ ବାଧ୍ୟ ହେଲି। ମୋତେ ବହୁ ଜଣ ବହୁ କଥା କହିଥିଲେ, ଭ୍ଲଗରେ ତୁ ବନେଇ ପାରୁନୁ, ତୁ ଏପଟ ସେପଟ ଅନେଇ ଦେଉଛୁ, ତୋତେ ମୋବାଇଲ ଧରିବାର ଆସେନି। ତାହା ଲାଗି ମୁଁ ଭ୍ଲଗ କରିବାର ଛାଡ଼ି ଦେଇଥିଲି। ଆଜି ଆଉ ଥରେ ଭ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଦେଖିଲି ମୁଁ ୟୁଟ୍ୟୁବରେ ଏବେ ଗୋଟେ ରିସେଣ୍ଟ ଗୋଟେ ଅଧଘଣ୍ଟା ତଳେ ଗୋଟେ ଭାଇର ସଫର, ତାର ଜୀବନର ସେ କେମିତି ସଫର କରୁଥିଲା ସେ ବିଷୟରେ ଦେଖୁଥିଲି। ତାହା ଦେଖିଲା ପରେ ମୁଁ ଆଜି ଆଉ ଥରେ ଭ୍ଲଗ କରିବାକୁ ମନ ବଳେଇଲି। ହଉ, ସେ ବିଷୟ ସବୁ ଛାଡ଼ନ୍ତୁ। ଆଜି ମୁଁ ମୋର ନୂଆ ଭ୍ଲଗରେ ଆପଣମାନଙ୍କୁ ଆମ ଗାଁର ପ୍ରସିଦ୍ଧ ଶୈବପୀଠ ଶ୍ରୀ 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 ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ବିଷୟରେ ସବୁ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆମ ଗାଁର ନୀଳକଣ୍ଠେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ କେଉଁଭଳି ଭାବରେ ଅଛି। ଆପଣଙ୍କୁ ତ ମୁଁ ଆମ ଗାଁର ପାଖାପାଖି 15ରୁ 17 ମନ୍ଦିର ବିଷୟରେ ଦେଖିଥିଲି। ମୁଁ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁରର ଗାଁର ଅଟେ। ଆମ ଗାଁକୁ ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁ ଚତୁଃପାର୍ଶ୍ୱରେ ପାଖାପାଖି 30ରୁ 40 ମନ୍ଦିର ଅଛି। ସେଥିମଧ୍ୟରୁ ନୀଳକଣ୍ଠେଶ୍ୱର ମନ୍ଦିର ଅନ୍ୟତମ। ଚାଲନ୍ତୁ ଯିବା ନୀଳକଣ୍ଠେଶ୍ୱର ମନ୍ଦିର ବିଷୟରେ କିଛି ଦେଖିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ଏଠାରେ ଦେଖୁଥିବେ ଭଗବାନଙ୍କର ମୁଖ୍ୟ ବୃଷଭ ଏବଂ ମନ୍ଦିର ସବୁ ଚତୁଃପାର୍ଶ୍ୱ ପାଖାପାଖି 4:30 ହେଇଥିବାରୁ ଏବେ ମନ୍ଦିରର ଚାବି ପଡ଼ିଯାଇଛି। ଆପଣମାନେ ଦେଖୁଥିବେ ପ୍ରଭୁ ନୀଳକଣ୍ଠେଶ୍ୱର ଆମ ଗାଁର ସବୁଠୁ ଭଲ ମନ୍ଦିର ଏବଂ ପ୍ରସିଦ୍ଧ ମନ୍ଦିରଟିଏ। ମନ୍ଦିରର ବହୁ କଳାକୀର୍ତ୍ତି ରହିଛି। ଏଇଟା ପାଖାପାଖି 200 କି 300 ବର୍ଷ ତଳର ମନ୍ଦିର। ସେ ବିଷୟରେ ଆମେ ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ଦେବତା ମାନେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। এই ମନ୍ଦିର ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବର୍ଷ ତଳର ପୁରୁଣା ମନ୍ଦିର। ଆପଣମାନେ ଦେଖିଥିବେ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏବଂ ଆଜି ସୋମବାର ହେଇଥିବା ଯୋଗୁଁ କୌଣସି ଗୋଟେ ବୈଦାନ୍ୟ ବ୍ୟକ୍ତି ଏହି ମନ୍ଦିରରେ କଲର ଦେଉଛନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର ସାଇଡ଼ରେ ସେହି ମନ୍ଦିର ଆପଣମାନେ ଦେଖୁଥିବେ, ସେ ହେଉଛନ୍ତି ମା ସନ୍ତୋଷୀ ମାଙ୍କ ମନ୍ଦିର। ଆପଣମାନେ ଏହି ମନ୍ଦିରଟା ଦେଖିପାରୁଥିବେ। ଏଇଟା ହେଉଛି ପ୍ରଭୁ ଶନିଦେବଙ୍କର ମନ୍ଦିର। ଏଇଟା ବି ଆମ ଗାଁର ବହୁ ପୁରାତନ ମନ୍ଦିର। ଆପଣମାନଙ୍କୁ ମୁଁ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱରେ ଥିବା ମନ୍ଦିର ବିଷୟରେ ଆପଣମାନଙ୍କୁ ସବୁ ଦେଖେଇଲି। ଆଜିର ଭିଡ଼ିଓରେ ଆମେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ବିଷୟରେ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଆଉ କ'ଣ ଦେଖିବା ଆପଣମାନଙ୍କୁ ଦେଖେଇବି। ନମସ୍କାର, ଜୟ ଶ୍ରୀରାମ।